ଜଗତରେ ଅନେକ ନିର୍ଦ୍ଦେଶକ ଅଛନ୍ତି। ସେମାନଙ୍କ ଭିତରୁ ରଞ୍ଜନ ବିଶ୍ୱାଳ ସାର୍ ହେଉଛନ୍ତି ଅନ୍ୟତମ। ଛବି ସତେ ଯାତ୍ରା ଋତୁରେ ଏପର୍ଯ୍ୟନ୍ତ ସୁଦ୍ଧା ନିର୍ଦ୍ଦେଶକ ରଞ୍ଜନ ବିଶ୍ୱାଳ ସାର୍ କେତୋଟି ନାଟକ ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି ନିର୍ଦ୍ଦେଶନା ଦେବା ପାଇଁ। ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ ନିର୍ଦ୍ଦେଶକ ରଞ୍ଜନ ବିଶ୍ୱାଳ ସାର୍ ଛବି ସତେ ଯାତ୍ରା ଋତୁ ପାଇଁ ଏପର୍ଯ୍ୟନ୍ତ ସୁଦ୍ଧା କେତୋଟା ନାଟକ ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି। ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ରକେସନ୍ ଯାତ୍ରା ଗପସପ ରାଜେନ୍ଦ୍ର ଫେସବୁକ୍ ଆଇଡ଼ିରେ। ଆଜି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି, ଯାତ୍ରା ଜଗତରେ ତ ଅନେକ ନିର୍ଦ୍ଦେଶକ ଅଛନ୍ତି। ସେ ନିର୍ଦ୍ଦେଶକମାନଙ୍କ ଭିତରୁ ନିର୍ଦ୍ଦେଶକ ରଞ୍ଜନ ବିଶ୍ୱାଳ ସାର୍ ହେଉଛନ୍ତି ଅନ୍ୟତମ। ଆପଣମାନେ ପ୍ରତିଛବି ଯାତ୍ରା ଋତୁରେ ତୁଳସୀ ଗଣନାଟ୍ୟରେ ମଞ୍ଚସ୍ଥ ହେଉଥିବା ନାଟକ ଏ କେମିତିକା ସମ୍ପର୍କ ବହୁତ ଭଲ ପାଏ ସାଉଣ୍ଡ ଦର୍ଶକମାନଙ୍କର। ନାଟ୍ୟକାର ପପୁ ବ୍ରହ୍ମଙ୍କ ନାଟକ ଏ କେମିତିକା ସମ୍ପର୍କ ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ରଞ୍ଜନ ବିଶ୍ୱାଳ ସାର୍। ଛବି ସତେ ଯାତ୍ରା ଋତୁରେ ପୁଣି ବହୁଚର୍ଚ୍ଚିତ ଯୋଡ଼ି ପପୁ ବ୍ରହ୍ମ ସାର୍, ରଞ୍ଜନ ସାର୍ଙ୍କ ନାଟକ ଦେଖିବା ପାଇଁ ପାଇବେ ତୁଳସୀ ଗଣନାଟ୍ୟରେ। ଆଉ ଖୋଜି ପାଇବୁନୁ ମୋତେ ମନ ହେଲା, ଖୋଜି ପାଇବୁନୁ ମୋତେ, ଏହି ନାଟକଟି ତୁଳସୀ ଗଣନାଟ୍ୟ ମଞ୍ଚସ୍ଥ କରିବ ଛବି ସତେ ଯାତ୍ରା ଋତୁରେ। ନାଟ୍ୟକାର ପପୁ ବ୍ରହ୍ମଙ୍କ ନାଟକ, ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ରଞ୍ଜନ ବିଶ୍ୱାଳ ସାର୍। କଳିଙ୍ଗ ଗଣନାଟ୍ୟ ନାଟକ ବାଇଆଣୀର ପ୍ରେମ କାହାଣୀ, ଏହି ନାଟକକୁ ରଚନା କରିଛନ୍ତି ଡକ୍ଟର ରଞ୍ଜିତ ଲେଙ୍କା, ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ରଞ୍ଜନ ବିଶ୍ୱାଳ ସାର୍। ଅପେରା ରାଜଦରବାର ନାଟକ ତମ ପରି କେହି ନାହିଁ, ନାଟ୍ୟକାର ୟୁନିକ୍ ପ୍ରଦୀପ ବେହେରାଙ୍କ ନାଟକ, ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ନିର୍ଦ୍ଦେଶକ ରଞ୍ଜନ ବିଶ୍ୱାଳ ସାର୍। ଆପଣମାନଙ୍କୁ ଜଣେଇଦେଲି, ବର୍ତ୍ତମାନ ସୁଦ୍ଧା ରଞ୍ଜନ ସାର୍ ତିନୋଟି ନାଟକ ପାଇଁ ଫୁଲ୍ ଆଣ୍ଡ ଫାଇନାଲ୍ ଚୁକ୍ତିବଦ୍ଧ ହୋଇସାରିଛନ୍ତି। ତୁଳସୀ ଗଣନାଟ୍ୟର ନାଟକ ଆଉ ଖୋଜି ପାଇବୁନି ମୋତେ, କଳିଙ୍ଗ ଗଣନାଟ୍ୟ ନାଟକ ବାଇଆଣୀର ପ୍ରେମ କାହାଣୀ, ରାଜଦରବାର ନାଟକ ତମ ପରି କେହି ନାହିଁ। ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦେଶକ ରଞ୍ଜନ ବିଶ୍ୱାଳ ସାର୍ ତିନୋଟି ନାଟକ ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି, ଆଉ ତିନୋଟି ଚାରୋଟି ନାଟକ ହୋଲ୍ଡରେ ଅଛି। କନଫର୍ମ ହେଲା ପରେ ଆପଣମାନଙ୍କୁ ଜଣେଇଦେବି। ରଞ୍ଜନ ବିଶ୍ୱାଳ ସାର୍ଙ୍କ ଛବି ସତୀ ଯାତ୍ରା ପାଇଁ କନଫର୍ମ ହେଲା ପରେ ଜଣେଇଦେବି ନିର୍ଦ୍ଦେଶକ ରଞ୍ଜନ ବିଶ୍ୱାଳ ସାର୍ ଛବି ସତୀ ଯାତ୍ରା ଋତୁରେ କେତୋଟି ନାଟକରେ ନିର୍ଦ୍ଦେଶନା ଦେବେ। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ ନିର୍ଦ୍ଦେଶକ ରଞ୍ଜନ ବିଶ୍ୱାଳ ସାର୍ ଏପର୍ଯ୍ୟନ୍ତ ସୁଦ୍ଧା ତିନୋଟି ନାଟକ ପାଇଁ ଚୁକ୍ତିବଦ୍ଧ ହୋଇସାରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ ଦେଖୁଛନ୍ତି, ଆମ ଫେସବୁକ୍ ଆଇଡ଼ି ଫଲୋ କରି ରଖନ୍ତୁ। ସବୁବେଳେ କହିଛି, ରାଜେନ୍ଦ୍ରର ଫେସବୁକ୍ ଆଇଡ଼ି, ରକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ବି ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।